ମୋର ମାନ୍ୟବର କଲେକ୍ଟର ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାରେ ଆମର ଚଢ଼ଉ ଚାଲିଛି। ଆମେ ଆଜି ପାଖାପାଖି 11 ବେଳକୁ ଖବର ପାଇଲୁ ଯେ ଆମର ଲାଠର ଗଲାବେଳକୁ ରାସ୍ତାରେ ଯେଉଁ ଭାରତ ପେଟ୍ରୋଲ ଟାଙ୍କି ଅଛି ତା ଭିତରେ ବେଆଇନ ଭାବରେ ଗଚ୍ଛିତ ଅଛି ମଦ, ଆମର ମାନେ ବିଦେଶୀ ମଦ ଗଚ୍ଛିତ ଅଛି। ତ ଆମେ ଖବର ପାଇକି ଇମିଡ଼ିଏଟଲି ପାଟଣାଗଡ଼ ଟିମ୍ ସାଥିରେ ପ୍ରୋସିଡ୍ କଲୁ। ପ୍ରୋସିଡ୍ କଲାପରେ ସେଥିରୁ ଏଇ 7 କାର୍ଟନ୍ ବିଦେଶୀ ମଦ ଜବତ କଲୁ। ଘଟଣାସ୍ଥଳରେ ତ ଆସାମୀ ଯିଏ ଥିଲା ତାକୁ ଗିରଫ କରିଛୁ, ଆଉ ପେଟ୍ରୋଲ ଟ୍ୟାଙ୍କର ମାଲିକ କୁଆଡ଼େ ଗଲା ତାକୁ ଆମେ ତଦାରଖ କରୁଛୁ। ଭବିଷ୍ୟତ ଯଦି ହେଲା ତାକୁ ବି ଆମେ ଏଥିରେ ଇନଭଲ୍ଭ କରିବୁ।